ରାଧେ ରାଧେ ସମସ୍ତଙ୍କୁ, welcome to my new vlog। ସାଙ୍ଗମାନେ, ସମୟ ଗୋଟେ ଏମିତି ଜିନିଷ, ସମୟ କାହାକୁ କେଉଁଠି ନେଇ ପହଞ୍ଚେଇବ, କ'ଣ କରିବ, ଭଗବାନ ଜାଣିଛନ୍ତି। ତ ଏମିତି ଏକ ସମୟ ଥିଲା ଆମର ଯେ ବର୍ଷା ପବନ ବାତ୍ୟା ଆସିଲେ ଲୋକମାନେ କିସ ଘର ଭିତରକୁ ଯାଆନ୍ତି, କିନ୍ତୁ ଆମେ ଘର ଭିତରୁ ବାହାରି ଆସି ପିଣ୍ଡାରେ ଛିଡ଼ା ହଉ ବସୁ। କାହିଁକି ନା କିଆଡ଼େ ଡର ଥାଏ। ମାଟି ଘର ଥିଲା ସେତେବେଳେ, ମାଟି ଘର କାନ୍ଥ ଗଡ଼ି ପଡ଼ିବ ଉପରେ, କିଆଡ଼େ କୁଠା ଖସି ପଡ଼ିବ ଉପରେ, ଚାଳ ଘର ନା। ତ ଯାହା ବି ହଉ, ସମୟ ସହିତ ଆମର ଘର ବି ଚେଞ୍ଜ ହେଇଯାଇଛି। ସେ ମାଟି ଘର କୁଟା ଘର ନାହିଁ ଆମର, ତ ପକ୍କା ଘର କରିଛୁ ଆମେ ଖଣ୍ଡେ। ଯାହା ବି ହଉ, ଛାତ ତଳେ ରହିଛୁ। ତ ସମୟ ସହିତ ଆମ ଘର ବି ଚେଞ୍ଜ ହେଇଛି। ତ ଆପଣମାନଙ୍କୁ ଆଜି ଆମ ଘର ଦେଖେଇବି, ଆମ ବାଡ଼ି ଦେଖେଇବି। ଏଇଟା ଆମ ତାଟି, ବାଉଁଶର ଗେଟ୍ ବନା ହେଇଛି। ଏଇଠି ଆମର ବାଲି ଅଛି ଘର ପ୍ଲାଷ୍ଟର ପାଇଁ, କିନ୍ତୁ ପ୍ଲାଷ୍ଟର ହେଇନାହିଁ। ଗେଣ୍ଡୁ ଫୁଲ ଲଗେଇ ଦେଇଛି ଘର ସାଇଡ଼ରେ ପୂଜା ପୂଜା ହେବା ପାଇଁ ଠାକୁରଙ୍କ ପାଖରେ। ଏଠି ତ ଏଇଠି ମୋ ଗାଡ଼ି ଛିଡ଼ା ହୁଏ। ତ ମାସ ସାରା କାମ କରି ଗୋଟେ ଦିନ ପଇସା ଆସିଲେ ତା ଦିନ ପଇସା ବି ହାତରେ ନଥାଏ। ଆଡ଼ଜଷ୍ଟମେଣ୍ଟରେ ଚାଲିଛି ଘର, ପ୍ଲାଷ୍ଟର ଆସ୍ତେ ଆସ୍ତେ ହେଉଛି ଘର କାମ। ଆଉ ଏଠି ସକାଳୁ ମୋ ଆଈ ବସିଛନ୍ତି ହେଇ। ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଆଈ। ଗୋଟେ ପ୍ରକାର ସମ୍ପର୍କରେ ଆଈ ହେଲେ ବି ମୋତେ 3-4 ବର୍ଷର ହେଇଥିନି ମୋତେ ଆଣିକି ରଖିଛନ୍ତି, ପୁରା କହିତେ ଗଲେ ମା ଭଳିଆ। ବହୁତ ଭଲ ପାଆନ୍ତି ମୋତେ। ଆଉ ଛୁଆବେଳଠୁ ମୁଁ ଆଜି ଯାଏଁ ମୁଁ ଯଦି ନ ଖାଇଥିମି, ପାଠ ପଢ଼ିବାରେ ମୋତେ କିଛି କହନ୍ତିନି, କାହିଁ ପାଠ ପଢ଼ିଲୁନି, କିସ କଲୁନି। କିନ୍ତୁ ଯଦି ମୁଁ ନ ଖାଇକି କେଠି ଖେଳୁଥିମି, ନହେଲେ ନ ଖାଇକି ମୋବାଇଲ ଚିପୁଥିମି, ତାହେଲେ ସେଇଟାରେ ମୋତେ ଗାଳି ପଡ଼ିବ ଯେ ତୁ ଏଇ ଦେ, ଖାଇସାରିକି ଖେଳିବୁ କି ଯିଆଡ଼େ ଯିବୁ। ଖାଇବାଟା ତାଙ୍କର ଆଗେ। ଯଦି ମୁଁ ନ ଖାଇଥିମି, ସିଏ ଖାଇନଥିବେ ସକାଳୁ ପାଖରୁ। ଆଉ ବହୁତ ଭଲ ପାଆନ୍ତି ମୋତେ। ଏବେ ସୁଦ୍ଧା ବି ମୁଁ ରାତି 11ଟାରେ ଡ୍ୟୁଟି ଆସିବା ଯାଏଁ ଆଈ ଚାହିଁଥାନ୍ତି ସାଙ୍ଗରେ ଖାଇବା ପାଇଁ, କିନ୍ତୁ ତାଙ୍କ ଦେହ ଖରାପ ପାଇଁ ମୁଁ ତାଙ୍କୁ ମନା କରେ, ତୁମେ ସନ୍ଧ୍ୟାବେଳେ ଖାଇଦେବ। ତ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ମୋତେ ସକ୍ଷମ ବନାନ୍ତୁ ଯେମିତି ମୁଁ ଅଜା ଆଈଙ୍କର ଦାୟିତ୍ୱ ଠିକ୍ ଭାବରେ ନେଇପାରେ। ଏଇଟା ହେଉଛି ଆମ ଘର ପଛପଟ ବାଡ଼ି। ଏଇଟାରେ ଆମେ କୋଶିଳା ଶାଗ, ପାଳଙ୍ଗ ଶାଗ, ବିନ୍ସ, ଗାଜର ଏସବୁ ଚାଷ କରିଛେ। ଧନିଆ ପତ୍ର, ଲଙ୍କା ଗଛ 4-5ଟା ଲଗେଇ ଦେଇଛେ। ଏଠି ପପାୟା ଗଛ ଏମିତି ଲଗେଇକି ଚାଷ କରିଛେ। ଆଉ ପନିପରିବାର ଖର୍ଚ୍ଚ ବି କିଛି କମିଯାଏ। ଆମ ଘରେ ଶାଗ ଟିକେ ବେଶୀ ଖିଆଯାଏ। ସେ ଯେ ଶାଗ ବି ହଉ, ଗରମ ଗରମ ଶାଗ ଖଡ଼ରା ହେବ, ପଖାଳ ଖିଆଯିବ। ତ ବାଡ଼ିରେ ଯାହା ବି ଲଗା ହେଇଛି, ବାଡ଼ିରେ ମୁଁ ହଣାହଣି କରିଦିଏ, ଅଜା ଲଗେଇ ଦିଅନ୍ତି, କିନ୍ତୁ ମୋ ଗେହ୍ଲି ତାକୁ ପାଣି ଦିଆଦେଇ, ସାର ଦିଆଦେଇ, ପୁରା ତା ଯତ୍ନ ନିଆଯାଏ। ଆଉ ଖାଇଲା ବେଳକୁ ସମସ୍ତେ ଖାଇ। ଆଉ ଯଦି କାହାର ଛୋଟ ବାଡ଼ିଟିଏ ବି ଅଛି, ଚାଷବାସ କର, ପନିପରିବା ଲଗେଇ ଖାଇଲେ ତା ମଜା ଗୋଟେ ଅଲଗା। ସାଙ୍ଗମାନେ, ଏଇଟା ହେଉଛି ଆମ ଛାତ। ଆମ ଛାତ ଉପରେ କେମିତି ଭିଉଟା ଆସୁଛି ଦେଖ ଚାରିଆଡ଼େ। ତ ସାଙ୍ଗମାନେ, ଆଜି ତ ଆମ ଘର ଦେଖିଲେ, ଆମ ବାଡ଼ି ଦେଖିଲେ, ମୋ ଆଈଙ୍କୁ ବି ଦେଖିଲେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।